ଜୁହାର ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ସହରରେ ଥିବାର ଟାଉନ ହଲ କଲ୍ୟାଣ ମଣ୍ଡପରେ ଭିନ୍ ଭିନ୍ ସରକାରୀ ଆର୍ ବେସରକାରୀ ସାମାଜିକ କାର୍ଯ୍ୟକ୍ରମ ଆର୍ ଉତ୍ସବ ଲାଗି ବରଗଡ଼ ମ୍ୟୁନିସିପାଲିଟି ଆଡ଼ୁ ଚାର ଗୁଣା ଭଡ଼ା ରେଟ୍ ବଢ଼ାଯାଇଛି, ଯାହାକେ ନେଇକରି ବରଗଡ଼ବାସୀ ପ୍ରଶ୍ନ ଉଠେଇଛନ୍। କାହାର ସ୍ୱାର୍ଥ ଆର୍ ନିର୍ଦ୍ଦେଶରେ ମ୍ୟୁନିସିପାଲିଟି ଭଡ଼ାକେ ବଢ଼େଇଛି, ଇ କଥାକେ ନେଇକରି ଲୋକମାନଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଳିଛି। ଯେତେ ଜଲ୍ଦି ହେବା ମ୍ୟୁନିସିପାଲିଟି ଭଡ଼ାକେ ବନ୍ଦ କରୁ, ନହେଲେ ଆବାଦିରେ ଜୋରସୋର ଆନ୍ଦୋଳନ ହେବା ବୋଲି କହିଛନ୍ ଭିନ୍ ଭିନ୍ ରାଜନୀତିଆ ଦଳ। ବିହା ବର୍ପନ ବଡ଼ୁ କାର୍ଯ୍ୟ ଶ୍ରାଦ୍ଧ ଆର୍ ଭିନ୍ ଭିନ୍ ସାମାଜିକ କାମ କରବାର୍ ଲାଗି ବରଗଡ଼ ସହରରେ ଅଛେ ବିଜୁ ପଟ୍ଟନାୟକ ଟାଉନ ହଲ୍ ଆର୍ ଦୁଇଟା କଲ୍ୟାଣ ମଣ୍ଡପ। ବରଗଡ଼ ମ୍ୟୁନିସିପାଲିଟି ଅଧୀନରେ ଟାଉନ ହଲ୍ ଆର୍ ଆନନ୍ଦ କଲ୍ୟାଣ ମଣ୍ଡପ ଥିବାର ବେଲ୍କେ ଗାନ୍ଧୀ ଛକ ପାଖେ ଥିବା କଲ୍ୟାଣ ମଣ୍ଡପ ଜିଲ୍ଲା ପ୍ରଶାସନର ଅଧୀନରେ ଅଛେ। ବରଗଡ଼ ସହରରେ ଜାଗା ଅଭାବ ନୁ ଇ ଜାଗାମାନ୍କେ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ହେଉଥିସି, ହେଲେ ମ୍ୟୁନିସିପାଲିଟି ଇତାର ଚାରିଗୁଣା ଭଡ଼ା ବଢ଼େଇ ନେବାର ଲାଗି ବରଗଡ଼ବାସୀ ଆର୍ ଭିନ୍ ଭିନ୍ ରାଜନୀତିକ ଦଳ ଇତାକେ କରିଛନ୍ ବିରୋଧ। ଭଡ଼ା ତ ବହୁତ ହେଇଯାଇଛି, ଆଗୁ ଥିଲା 7,500, ଇହାଦେ ହେଇଗଲା 22,500। ବେଲେ ଏତ୍କି ବାନ୍ଧିକିରି ଜଣେ ବୁକ୍ କେମିତି କରିବା ଆଜ୍ଞା, କେମିତି ବିହାର ପଣ୍ଡେ ଜଣେ କରିପାରିବା, ମିଡ଼ିଲ କ୍ଲାସ ଫ୍ୟାମିଲି ଗରିବ ଫ୍ୟାମିଲି କେମିତି କରିପାରିବା। ଆଗ ରେଟ୍ଟା ରଖାଯାଉ ଯେନ୍ଟା ଥିଲା 7,500, ସେଇଟା ବେଷ୍ଟ ରେଟ୍ ଅଛେ, ଜଣେ ବିହାର ପଣ୍ଡ କରିପାରବା ଆଉ ଜଣେ ବୁକ୍ କରିପାରବା। ଆଗ ବଡ଼ୁମାନେ ହେଉଥିଲା 3,500, ପିହ୍ନାନି ହେଉଥିଲା 3,500, ଏବେ ସବୁ ଜିନିଷ ହେଇଗଲାନ 22,500। ପିହ୍ନାନି କରୁନି କିମ୍ବା ବିହା କରୁ, ବୋଲେ ଜଣେ କେନ୍ ହିସାବରେ ଜଣେ ବୁକ୍ କରବା ଆଉ ସେଟା ନେବା ଆଜ୍ଞା କହୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଡିମାଣ୍ଡ କରୁଛୁ, ପ୍ରଥମରେ ଯେଉଁ ରେଟ୍ ଥିଲା ହେଇପାରେ ମ୍ୟୁନିସିପାଲିଟିକୁ ଲସ୍ ହେଇପାରେ, ଯେମିତି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଯେମିତି ମ୍ୟୁନିସିପାଲିଟି ଏବଂ ସରକାର ଲସ୍ ସହୁଛନ୍ତି, ସେମିତି ଇଏ କଲ୍ୟାଣ ମଣ୍ଡପରେ ବି ମ୍ୟୁନିସିପାଲିଟି ଲସ୍ ସହୁ ଏବଂ ବରଗଡ଼ର ପବ୍ଲିକ ସୁବିଧା ପାଆନ୍ତୁ, ଏଇ ଡିମାଣ୍ଡ ନେଇକରି ଭାରତୀୟ ଜନତା ପାର୍ଟି ଆମେ ମାନ୍ୟବର ଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ ଅଫିସର ବରଗଡ଼ ମ୍ୟୁନିସିପାଲିଟିକୁ ଭେଟିବୁ, ଯେ ପୂର୍ବ ଭଳି ରେଟ୍ କରାଯାଉ ବୋଲିକି ଦାବି କରୁଛୁ। ଆଉ ଏଇ ରେଟ୍କୁ ଯଦି ଏମାନେ ନ କରିବେ ଜନସନ୍ତୋଷ ବରଗଡ଼ରେ ବଢ଼ିବ, କାହିଁକି ଆପଣ ଜାଣିଛନ୍ତି ଏବେ ଯେଉଁ ପ୍ରକାର ରେଟ୍ ଗୁଡ଼ାକ ବଢ଼ୁଛି ସବୁ ଜିନିଷର, ସାଧାରଣ ଲୋକଙ୍କ ପାଇଁ ଏଇଟା ଠିକ୍ ହେବ ନାହିଁ। ଆଉ ଯେହେତୁ ଏଇଟା ଗୋଟେ ଚାରିଟେବୁଲ ହିସାବରେ ଚାଲେ, ମ୍ୟୁନିସିପାଲିଟି ଅଣ୍ଡରରେ ଏହାକୁ ରନ୍ କରାଯାଏ, ତ ଏହାକୁ ସାଧାରଣ ଲୋକଙ୍କ ହାତ ପହଞ୍ଚାକୁ ପହଞ୍ଚାଇବା ପାଇଁ ହେଲେ ସେହି ପୂର୍ବ ରେଟ୍କୁ କାୟମ ରଖିବାକୁ ପଡ଼ିବ, ନହେଲେ ଜନସନ୍ତୋଷ ବଢ଼ିବ ଏବଂ ସରକାର ଆପଣ ଦାୟୀ ହେବେ। ମ୍ୟୁନିସିପାଲିଟି ଅହେତୁକ ଭଡ଼ା ବଢ଼ାବାର୍ ଲାଗି ଆଗରୁ ବୁକିଂ ଥିବାର 22 କାର୍ଯ୍ୟକ୍ରମ ବାକି ଥିବାର ବେଲ୍କେ ଏହାଦେ ସବୁ ମଣ୍ଡପ ଖାଲି ଖାଲି ଲାଗୁଛେ। ଅହେତୁକ ଭଡ଼ା ବଢ଼ାବାରଟା ଅଟକାବାର୍ ଲାଗି ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ମ୍ୟୁନିସିପାଲିଟିକେ ଚିଠି ଲେଖିଛନ୍। ସେଆଡ଼େ ଭଡ଼ା ରେଟ୍ କମାବାର୍ ଲାଗି ଲିଖିତ ଅଭିଯୋଗ ଆସିଲେ କଲେକ୍ଟର ସାଙ୍ଗେ କଥା ଲାଗିକିରି ପଦକ୍ଷେପ ନିଆଯାଉ ବୋଲି କହିଛନ୍ ମ୍ୟୁନିସିପାଲିଟି ଇଓ। କଂଗ୍ରେସ ଦଳ ତରଫରୁ ସୁନିଶ୍ଚିତ ଭାବରେ ଏଇଟା ଜିଲ୍ଲା ପ୍ରଶାସନକେ ଜଣେଇ ଦିଆଯିବା, କଲେକ୍ଟରଙ୍କୁ ଜଣେଇ ଦିଆଯିବା, ଯଦି ତାର କଲେକ୍ଟର ତାର ପରେ ବି ଏତାର ଉପରେ ପଦକ୍ଷେପ ନାଇଁ ନେବେ ତାହେଲେ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ଜନସାଧାରଣ ଜବାବ ଦେବେ, ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇବେ, କଂଗ୍ରେସ ଦଳ ଆନ୍ଦୋଳନକୁ ଓହ୍ଲାଇବା। କଲେକ୍ଟର ମହୋଦୟଙ୍କ ସାଙ୍ଗରେ ମୁଁ କଥା ହେଇଛି, ସେ କହିଛନ୍ତି କି ଏଇ ରେଟ୍କୁ ଆମେ ଏବେ ସର୍କୁଲେଟ୍ କରିବା। ଆଉ ଏ ଯାଏଁ କିଛି ଲିଖିତ ଅଭିଯୋଗ ମୋ ପାଇଁ ଆସିନି, ମୋ ପାଖକୁ ଆସିନି। କୌଣସି ଲୋକ ଯଦି ଲିଖିତ ଅଭିଯୋଗ ଦେବେ ଯେ ତାଙ୍କୁ ଏ ବର୍ଦ୍ଧିତ ଭଡ଼ାଟା ଶୁଭା ହେଉନି, କଷ୍ଟ ହେଉଛି, ତାହେଲେ ଆମେ ପୁନର୍ବାର ବିଚାର କରିବୁ, ସାର୍ଙ୍କ ପାଖକୁ ମୁଁ ଯିବି, ସାର୍ ଆଉ ମୁଁ ଯାହା ଡିସିସନ୍ ନେବୁ ସେଇଟା ହିଁ ହେବ। ଇ ବଢ଼ାଲା ଭଡ଼ା ରେଟ୍କେ ଯଦି ପ୍ରତ୍ୟାହାର କରାନେଇଯିବା ଆବାଦ ଦିନକେ ଜୋରସୋର ଆନ୍ଦୋଳନ ହେବା ବୋଲି କହିଛନ୍ ବରଗଡ଼ବାସୀ ଆର୍ ଭିନ୍ ଭିନ୍ ରାଜନୀତିଆ ଦଳ। ବ୍ୟୁରୋ ରିପୋର୍ଟ ବରଗଡ଼ ଟିଭି।